ଆରେ ଗୁଡୁ ମିନି ରିଙ୍କି ମୁଁ ଗୋଟେ କଥା ଭାବିଛି ତମ ମାନଙ୍କୁ କେବେଠାରୁ କହିବି ବୋଲି ଭାବୁଛି। କହିବି ବୋଲି କେବେ ବି କହିପାରୁନି। ମୁଁ ଭାବୁଛି ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ ଭଲ ହୁଅନ୍ତା। କିଛି ରୋଜଗାର ପାଆନ୍ତେ ଆଉ ଖାଇବା ପାଇଁ ଘରକୁ କିଛି ସଉଦାପତ୍ର କିଛି ଆଣନ୍ତେ। ଆରେ ମା, ଆମେ ତ ମୂର୍ଖ ଲୋକ, ଆମକୁ କ'ଣ ୟୁଟ୍ୟୁବ ଚ୍ୟାନେଲ ଖୋଲି ଆସିବ? ପାଖ ପଡ଼ୋଶୀ ଘର ରିଙ୍କୁ ଆଣ୍ଟିଙ୍କ ଝିଅ ବହୁତ ଭଲ ଭାବରେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ହଁ ମା, ରିଙ୍କୁ ଆଣ୍ଟି ତାଙ୍କୁ ବହୁତ ସାହାଯ୍ୟ କରନ୍ତି। ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହୋଇ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କର ଆମ ପରି ଦୟନୀୟ ଅବସ୍ଥା ଥିଲା, ହେଲେ ଏବେ ସେମାନେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇ ବସିଛନ୍ତି। ମୁଁ ରିଙ୍କୁ ଆଣ୍ଟିଙ୍କ ଘରକୁ ଯାଇଥିଲି, ସେ କିପରି ଭିଡ଼ିଓ ବନାନ୍ତି ମୁଁ ସବୁ ଜାଣିଛି। ଆଜିକାଲିର ଦୁନିଆରେ ପଇସା ନଥିଲେ କିଛି ନାହିଁ ମା। ରିଙ୍କୁ ଆଣ୍ଟିର ଝିଅ ସୁପରଷ୍ଟାର ହୋଇଗଲେଣି। ଆଉ ରିଙ୍କୁ ଆଣ୍ଟିଙ୍କ ଝିଅ ରିଙ୍କି ନାନୀ ସହିତ ପାଠ ପଢ଼ନ୍ତି। ଆଉ ରିଙ୍କି ନାନୀ ଯଦି ଚାହିଁବ ରିଙ୍କୁ ଆଣ୍ଟିଙ୍କର ଗୁଡୁ ପାଟି ଚୁପ୍ କର। ହଁ ମା, ସିଏ ମୋ କ୍ଲାସମେଟ୍। ହେଲେ ଏଇଆ ନୁହଁ କି ମୁଁ ମୋ ପାଠ ପଢ଼ା ଛାଡ଼ି ତା ସହିତ ଯାଇ ସେଲ୍ଫି ନେବି। କେବଳ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ ପଇସା ଇନକମ୍ ହବ ବୋଲି କ'ଣ ଧାରଣା? ପରିଶ୍ରମ କଲେ ଫଳ ନିଶ୍ଚିନ୍ତ ଭାବରେ ପାଇବୁ। ଆମେମାନେ ମନ ଦେଇ ପାଠ ପଢ଼ିଲେ ଭଲ ଚାକିରିଟିଏ କରିପାରିବା। ରିଙ୍କି ନାନୀ, ତୁମେ ଯାହା କହୁଛ ଆମେ ବୁଝୁଛୁ, କିନ୍ତୁ ପାଠ ପଢ଼ିବା ପାଇଁ ପଇସା ତ ଦରକାର। ଆଉ ଆମ 3 ଜଣଙ୍କୁ ପଢ଼ିବା ପାଇଁ ହେଲେ କିଛି ପଇସା ଦରକାର। ମୁଁ ସବୁ ବୁଝି ବିଚାରି ହିଁ ତୁମମାନଙ୍କୁ କହିଲି କଥାଟା। ମୁଁ ଗୋଟିଏ କୁକିଂ ଚ୍ୟାନେଲଟିଏ ଖୋଲିବି, ଆଉ ତମେମାନେ ପାଠ ପଢ଼। ମୁଁ ୟୁଟ୍ୟୁବରୁ 3 ମାସ ପରେ ପଇସା ଇନକମ୍ କଲା ପରେ ତୁମମାନଙ୍କର ସବୁ ପାଠ ପଢ଼ାର ପଇସା ସୁଝିଦେବି। ଯାଅ ପିଲାମାନେ, ତୁମେ ମନ ଦେଇ ପାଠ ପଢ଼ ଆଉ ବଡ଼ ମଣିଷ